ଏ ଦୁନିଆ ଖୁବ୍ ଛୋଟ। କିଏ କେବେ କୋଉଠି ଦେଖା ହେଇଯିବ ତାର ଠିକଣା ନାହିଁ। କଥା କଥାରେ ଆମେ ଅନେକ ଥର ଏଇ ଉଦାହରଣ ଦଉ, ହେଲେ ବର୍ତ୍ତମାନ ଏମିତି ଅନୁଭବ ହେଉଛି ଯେ ସତକୁ ସତ ବୋଧେ ଦୁନିଆ ଛୋଟ ହେଇଗଲାଣି। ଆଜିର ଏହି ଟେକ୍ନୋଲୋଜି ଯୁଗରେ ଆମକୁ ଅନ୍ତରୀକ୍ଷରେ ଯାଇ ରହିବାକୁ ଇଚ୍ଛା ହେଲାଣି। ମଣିଷ ପୃଥିବୀ ବାହାରେ ଆଉ ଏକ ନୂଆ ଦୁନିଆ ନିର୍ମାଣ କରିବାକୁ ପ୍ରଚେଷ୍ଟା ଆରମ୍ଭ କରିସାରିଲାଣି। ପୃଥିବୀର ସବୁ ରହସ୍ୟକୁ ବୁଝିଯାଇ ଏବେ ଅନ୍ତରୀକ୍ଷର ରହସ୍ୟ ଅନୁସନ୍ଧାନରେ ଲାଗିପଡ଼ିଛି ମଣିଷ। କିନ୍ତୁ ଆଜି ବି ଆମର ଏହି ପୃଥିବୀରେ ଏମିତି ଅନେକ ଅଜଣା ଅବୁଝା ରହସ୍ୟ ରହିଛି, ଯାହା ବିଷୟରେ ମଣିଷ କୌଣସି ପ୍ରମାଣ ପାଇପାରେ ନାହିଁ। ତା ଭିତରୁ ଇଷ୍ଟର ଆଇଲ୍ୟାଣ୍ଡ ଗୋଟାଏ ରହସ୍ୟଭରା ସ୍ଥାନ, ଯାହାକୁ ମଣିଷ ନିର୍ମାଣ କରିଥିଲେ ନା ଏଲିଏନ୍ସ, ତାହା ଆଜି ବି ଏକ ବଡ଼ ପ୍ରଶ୍ନ। ଏହି ଆଇଲ୍ୟାଣ୍ଡ ଦୁନିଆ ଭିତରେ ଥିବା ଏକ ବିଚିତ୍ର ଦୁନିଆର ପରିଚୟ ଦିଏ, ଯାହାକୁ ବୁଝିବା ମଣିଷ ପକ୍ଷେ ଅସମ୍ଭବ। ତେବେ ଚାଲନ୍ତୁ ଜାଣିବା ଇଷ୍ଟର ଆଇଲ୍ୟାଣ୍ଡର ଗଭୀର ରହସ୍ୟ ବିଷୟରେ, କେବଳ ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଇଷ୍ଟର ଆଇଲ୍ୟାଣ୍ଡ, ଏ ଆଇଲ୍ୟାଣ୍ଡ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ, ଆଉ ଏହା 15 ମାଇଲ ଲମ୍ବା ଓ 10 ମାଇଲ ଚଉଡ଼ା। ଏହି ଆଇଲ୍ୟାଣ୍ଡ ଦକ୍ଷିଣ ଆମେରିକୀ ଦେଶ ଚିଲିଠାରୁ ପାଖାପାଖି 2500 ମାଇଲ ଦୂରରେ ଅବସ୍ଥିତ, ତେଣୁ ଏହାକୁ ଚିଲିର ଅନ୍ତର୍ଭୁକ୍ତ ସ୍ଥାନ ମଧ୍ୟ କୁହାଯାଏ। ଇଷ୍ଟର ଆଇଲ୍ୟାଣ୍ଡକୁ ରାପାନୁଇ ନାଁରେ ମଧ୍ୟ ଜଣାଯାଏ। ଏହି ଆଇଲ୍ୟାଣ୍ଡ ଏମିତି ରୂପରେ ଅଛି, ସତେ ଯେମିତି ଅନେକ ଅକୁହା କଥା ଏଠାରେ ସମାଧି ଦିଆଯାଇଛି। ଦୁନିଆଠାରୁ ଏକଦମ ଭିନ୍ନ, ଏକଦମ ଅଲଗା ଅନୁଭବ ହୁଏ ଏଠିକାର ପରିବେଶ। ଇଷ୍ଟର ଆଇଲ୍ୟାଣ୍ଡରେ ଅନେକ ବଡ଼ ବଡ଼ ପଥର ତିଆରି ମୂର୍ତ୍ତି ଦେଖିବାକୁ ମିଳେ। ଆଉ ଆଶ୍ଚର୍ଯ୍ୟକର କଥା ଏହା କି ଏହି ମୂର୍ତ୍ତିର କେବଳ ମୁଣ୍ଡ ଭାଗ ହିଁ ଆଇଲ୍ୟାଣ୍ଡରେ ଦେଖାଯାଏ। ଆଉ ଏହି ମୁଣ୍ଡ ଆକୃତି ମୂର୍ତ୍ତିର ସଂଖ୍ୟା 800ରୁ ଉର୍ଦ୍ଧ୍ୱ। ପଥରରେ ନିର୍ମିତ ଏହି ମୁଣ୍ଡଗୁଡ଼ିକର ଉଚ୍ଚତା ପାଖାପାଖି 30ରୁ 40 ଫୁଟ ହୋଇଥାଏ। କେବଳ ସେତିକି ନୁହେଁ, ଗୋଟାଏ ଗୋଟାଏ ମୂର୍ତ୍ତିର ଓଜନ 100 ଟନ୍ରୁ ବି ଅଧିକ। ଏହି ମୂର୍ତ୍ତିଗୁଡ଼ିକୁ ମୋଆଏ କୁହାଯାଏ। 1722ରେ ଯେତେବେଳେ ଏହି ଆଇଲ୍ୟାଣ୍ଡର ଅନୁସନ୍ଧାନ କରାଗଲା, ସେତେବେଳେ ଏହି ବିରାଟକାୟ ମୂର୍ତ୍ତିଗୁଡ଼ିକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରଖିଦେଇଥିଲା। କାହିଁକି ନା ଏହି ମୂର୍ତ୍ତି ଦେଖି ବହୁତ ବିଚିତ୍ର ଲାଗୁଥିଲା। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସିଲା କି ଖାଲି ମୁଣ୍ଡ ଆକାରର ମୂର୍ତ୍ତି ବନାଇବାରେ କ'ଣ କାରଣ ଥାଇପାରେ, ଆଉ ଏହାକୁ କିଏ ଓ କାହିଁକି ନିର୍ମାଣ କରିଥିବ? ବୈଜ୍ଞାନିକମାନଙ୍କ ମତ ଅନୁସାରେ ଏହି ମୂର୍ତ୍ତିଗୁଡ଼ିକ ନିର୍ମାଣ କରିବା ପାଇଁ ଜ୍ୱାଳାମୁଖୀରୁ ବାହାରିଥିବା ଲାଭାକୁ ଥଣ୍ଡା କରି ପ୍ରୟୋଗ କରାଯାଇଛି। ହେଲେ ପୁଣି ମନକୁ ପ୍ରଶ୍ନ ଆସୁଛି, ଏହିଭଳି ପଥର ଏହି ସ୍ଥାନକୁ ଅଣାଗଲା କେମିତି? କାହିଁକି ନା ଏହି ଆଇଲ୍ୟାଣ୍ଡର ନିକଟବର୍ତ୍ତୀ ସ୍ଥାନରେ କୌଣସି ଜ୍ୱାଳାମୁଖୀ ନାହିଁ, ଆଉ ଯଦି ଅଛି ତାହା ଏହି ସ୍ଥାନରୁ ବହୁତ ମାଇଲ ଦୂରରେ। ତେଣୁକରି ଏହା କେମିତି ତିଆରି ହେଲା? ଆଉ ଯଦି ଏହା କୌଣସି ନିର୍ଦ୍ଦିଷ୍ଟ ଧାତୁ କିମ୍ବା ପଥରରେ ନିର୍ମାଣ ହେଲା, ତାକୁ ଏଠାକୁ କିଏ ଆଣିଲା? ଏହି ଘଟଣା ଆଜି ବି ରହସ୍ୟ ଘେରରେ ରହିଛି। କିନ୍ତୁ ଅନେକ ବୈଜ୍ଞାନିକ ଏବଂ ଇତିହାସବିଦ ଏହି ରହସ୍ୟରୁ ପରଦା ହଟାଇବାକୁ ଚେଷ୍ଟା କରିଛନ୍ତି, ଆଉ ସେମାନଙ୍କୁ କିଛି କିଛି ସୁରାଗ ମଧ୍ୟ ମିଳିଛି। ଯେତେବେଳେ ଏହି 100 ଟନ୍ ଭଳି ଓଜନର ମୁଣ୍ଡ ଆକୃତି ମୂର୍ତ୍ତିଗୁଡ଼ିକୁ ଖନନ କରାଗଲା, ସେତେବେଳେ ବୈଜ୍ଞାନିକମାନଙ୍କୁ ଏହି ମୂର୍ତ୍ତିର ପୁରା ଶରୀର ବି ମିଳିଲା। ଆଉ ମାଟି ତଳେ ଥିବା କିଛି କଙ୍କାଳଗୁଡ଼ିକର ଡିଏନ୍ଏ ପରୀକ୍ଷା କରି ଏଠାର ମୂଳ ବାସିନ୍ଦାଙ୍କ ପରିଚୟ ଚିହ୍ନଟ କରିବାକୁ ଚେଷ୍ଟା କରାଗଲା। ହେଲେ ଡିଏନ୍ଏ ଟେଷ୍ଟରୁ ଏହି କଙ୍କାଳ ଆମେରିକୀୟ ବାସିନ୍ଦାଙ୍କର ନୁହେଁ ବୋଲି ସ୍ପଷ୍ଟ ହେଲା। ଏହାର ଅର୍ଥ ଜଣାପଡ଼ିଲା ଯେ ଏହି ଇଷ୍ଟର ଆଇଲ୍ୟାଣ୍ଡର ମୂଳ ନିବାସୀ ଆମେରିକୀୟ ନଥିଲେ, ବରଂ ସେମାନେ ପୋଲିନେସିଆନ ଥିଲେ, ଯେଉଁମାନେ ପ୍ରାଚୀନ ଏସିଆ ସହ ସମ୍ବନ୍ଧିତ ଥିଲେ। ପୁଣି ଭାବିବାର ବିଷୟ ଏହା ମଧ୍ୟ ସାମ୍ନାକୁ ଆସିଲା ଯେ ଏତେ ବଡ଼ ଜନସଂଖ୍ୟାର ମହାଦେଶ ଏହି ଆଇଲ୍ୟାଣ୍ଡରେ କେମିତି, ତାହା ପୁଣି ୟୁରୋପୀୟମାନଙ୍କର ଆସିବାର 1000 ବର୍ଷ ପୂର୍ବରୁ। କିଛି ବିଶେଷଜ୍ଞଙ୍କର ମାନ୍ୟତା ରହିଛି ଯେ ଏହି ମୂର୍ତ୍ତିଗୁଡ଼ିକୁ ଏହି ସ୍ଥାନରେ ସ୍ଥାପନା କରିବା ପାଇଁ ଏଲିଏନ୍ସଙ୍କର ହାତ ରହିଛି। କିନ୍ତୁ ଏହି କଥାରେ ସମସ୍ତେ ଏକମତ ନୁହନ୍ତି, କାହିଁକି ନା ଏଯାଏଁ ଆମ ଦୁନିଆରେ ଏଲିଏନ୍ସଙ୍କର ଉପସ୍ଥିତିକୁ ସତ ବୋଲି ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରାଯାଇପାରିନି। ତେବେ ଏହି ଘଟଣା ଏଲିଏନ୍ସ କରିଛନ୍ତି ବୋଲି କେମିତି ମାନିଯାଇପାରିବେ? ହେଲେ ଏହି ସ୍ଥାନର ପ୍ରକୃତ ଅନୁସନ୍ଧାନକାରୀମାନେ କୁହନ୍ତି, ଏହି ବିଶାଳକାୟ ମୂର୍ତ୍ତିଗୁଡ଼ିକୁ ପ୍ରାଚୀନ ରୂପାନୁଇ ଲୋକମାନେ ବନାଇଥିଲେ। କିନ୍ତୁ ଏହି କଥାକୁ ନେଇ ବି ଅନେକ ବିଶେଷଜ୍ଞମାନେ କୁହନ୍ତି କି ସେ ସମୟରେ ଏତେ ଭାରି ଜିନିଷକୁ ଉଠାଇବାର କ୍ଷମତା ଥିବା ଯାନବାହନ ନିର୍ମାଣ ହୋଇନଥିଲା। ତେବେ କେମିତି ଓ କେଉଁ ପ୍ରକ୍ରିୟାରେ ଏହି ମୂର୍ତ୍ତିଗୁଡ଼ିକୁ ପୁରା ଆଇଲ୍ୟାଣ୍ଡରେ ସ୍ଥାପନା କରିଲେ ରୂପାନୁଇ ଲୋକମାନେ? ଏହି ମୂର୍ତ୍ତି ଭିତରେ ସବୁଠୁ ଖାସ୍ ମୂର୍ତ୍ତି ହେଉଛି ମୋଆଏ। ଏହି ମୋଆଏ ମୂର୍ତ୍ତିରୁ 7ଟି ମୂର୍ତ୍ତି ଗାର୍ଡ ଭଳି ସମୁଦ୍ର ମୁହାଁ ହୋଇ ବସିଥିବାର ନଜର ଆସେ। ଆପଣମାନେ ଆହୁରି ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଆଇଲ୍ୟାଣ୍ଡରେ ଏମିତି ଏକ ମୋଆଏ ମୂର୍ତ୍ତି ଅଛି ଯାହା ଅଧା ନିର୍ମାଣ ହୋଇ ରହିଛି। ଯଦି ତାହା ସମ୍ପୂର୍ଣ୍ଣ ରୂପେ ନିର୍ମାଣ ହୋଇଥାନ୍ତା, ତାହେଲେ ତାର ଉଚ୍ଚତା 21 ମିଟର ଅର୍ଥାତ୍ 69 ଫୁଟ ହୋଇଥାନ୍ତା ଏବଂ ଏହାର ଓଜନ 217 ଟନ୍ ହୋଇଥାନ୍ତା। ତେଣୁକରି ଏହିଭଳି ଗବେଷଣା କରିସାରିବା ପରେ ବୈଜ୍ଞାନିକମାନଙ୍କୁ ମିଳିଥିବା ତଥ୍ୟକୁ ଭିତ୍ତି କରି ଜଣାଯାଏ ଯେ ବୋଧହୁଏ ଏବେର ଆଧୁନିକ ଯୁଗରୁ ପୁରାତନ ଯୁଗରେ ଅତ୍ୟାଧୁନିକ ଟେକ୍ନିକ୍ ଥିଲା, ଯାହା କାରଣରୁ ଏହି ଆଇଲ୍ୟାଣ୍ଡରେ ଥିବା ମୂର୍ତ୍ତିଗୁଡ଼ିକ ସ୍ଥାପନା କରାଯାଇପାରିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଇଲ୍ୟାଣ୍ଡ ଏବଂ ମୂର୍ତ୍ତିର ଅଂଶବିଶେଷ ରହିଲା ସତ, କିନ୍ତୁ ସେହି ଅତ୍ୟାଧୁନିକ ଟେକ୍ନିକ୍ ସବୁ ଲୁପ୍ତ ହୋଇଗଲା। ଯଦି ଏହିସବୁ କଥାକୁ ମିଛ ବୋଲି ଭାବିବା, ତାହେଲେ ଏହା କୌଣସି ଏକ ବିରାଟ ଶକ୍ତି କିମ୍ବା ଚମତ୍କାର ଦ୍ୱାରା ସମ୍ଭବ ହୋଇପାରିବ ବୋଲି ଆଶା କରିହେବ। ହେଲେ ମିଶରର ପିରାମିଡ୍ ଯେଉଁଭଳି ଏକ ବିରାଟ ରହସ୍ୟ, ଠିକ୍ ସେହିଭଳି ଇଷ୍ଟର ଆଇଲ୍ୟାଣ୍ଡର ଏହି ମୁଣ୍ଡ ଆକାରର ମୂର୍ତ୍ତିଗୁଡ଼ିକ ବି ଏକ ବିରାଟ ରହସ୍ୟ, ଯାହାର ସମାଧାନ ଆଜି ଯାଏଁ ଅସ୍ପଷ୍ଟ। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହବ ଆଉ ଏକ ନୂଆ ଏପିସୋଡରେ।